राज्यरे एबे कोरोना आक्रांतक संख्या कमिबारे लागिछि। प्रतिदिन नुआ आक्रांतक संख्या कमुछि। गत 24 घंटा मध्यरे 749 कोरोना पॉजिटिव चिन्हट होइछन्ति। एहाकु मिसै राज्यरे मोट कोरोना संक्रमितक संख्या 309408 रे पहुँचिछि। एने राज्य सूचना और लोक संपर्क विभाग पक्षरु ट्वीट जोगे सूचना प्रदान करा जाइछि। चिन्हट होइतिबा संक्रमितक मध्यरु 437 जन क्वारंटाइन रे थिबाबेले 312 जन स्थानीय बासिंदा रहिछन्ति। सेइभळि देखिबाकु गले अनुगुळरु 45, बालेश्वररु 38, बरगडरु 24, ଭଦ୍ରକରୁ 15, ବଲାଙ୍ଗୀରରୁ 24, କଟକରୁ 37, ଦେଓଗଡ଼ରୁ 2, ଢେଙ୍କାନାଳରୁ 31, ଗଜପତିରୁ 5, ଗଞ୍ଜାମରୁ 7, ଜଗତସିଂହପୁରରୁ 48, ଯାଜପୁରରୁ 18, ଝାରସୁଗୁଡ଼ାରୁ 24, କଳାହାଣ୍ଡିରୁ 14, କନ୍ଧମାଳରୁ 7, କେନ୍ଦ୍ରାପଡ଼ାରୁ 30, କେଉଁଝରରୁ 41, ଖୋର୍ଦ୍ଧାରୁ 88, କୋରାପୁଟରୁ 3, ମାଲକାନଗିରିରୁ 10, ମୟୂରଭଞ୍ଜରୁ 78, ନବରଙ୍ଗପୁରରୁ 17, ନୟାଗଡ଼ରୁ 6, ନୂଆପଡ଼ାରୁ 14, ପୁରୀରୁ 15, ରାୟଗଡ଼ାରୁ 2, ସମ୍ବଲପୁରରୁ 28, ସୋନପୁରରୁ 2, ସୁନ୍ଦରଗଡ଼ରୁ 55 ଓ ଷ୍ଟେଟପୁଲରୁ 21 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 309408 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 9950 ଆକ୍ଟିଭ କେସ୍ ରହିଥିବା ବେଳେ 297862 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 92,94,726 ସାମ୍ପଲ ଟେଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ।